ଯେତେବେଳେ କୌଣସି ଗୋଟେ ଶ୍ରମିକ କି ଗୋଟେ ଗରିବ ଘରର ପିଲା ବାହାରକୁ ଖଟିବାକୁ ଯାଏ ସେ କେତେ କଷ୍ଟ ପାଏ ହୁଏତ ଆମେ ସେଇଟା ଫିଲ୍ କରିପାରିବାନି କ'ଣ ପାଇଁ ବହୁତ କମ୍ ଲୋକଙ୍କ ଘରର ପିଲାମାନେ ବାହାରକୁ ଖଟିବାକୁ ଯାଆନ୍ତି ଆଉ ବେଳେବେଳେ ସେମାନଙ୍କର ଭିଡ଼ିଓ ଦେଖିକିନା ଭିତରଟା ପୁରା ଥରିଯାଏ ଯେ ଯେତେବେଳେ ନିଜ ରାଜ୍ୟରୁ ବାହାରିକି ତୁମେ ଅନ୍ୟ ରାଜ୍ୟକୁ ମାତ୍ର କାମ କରିବାକୁ ଯାଇଥିବ ଆଉ ଆମ ଆଡ଼ର ପିଲାମାନେ ବେଶୀ ଯାଆନ୍ତି ସେଇଥିପାଇଁକି ମୁଁ ବେଶୀ କନେକ୍ଟ ହେଇପାରୁଛି ସେଇ ଯେଉଁ କଷ୍ଟଟା ସେଇ ଯେଉଁ ବାପା ମାଆଙ୍କର କାନ୍ଦଟା ସେଇଟା ମୁଁ ବହୁତ ଆଜ୍ଞା ପାଖରୁ ମାତ୍ର ଦେଖିଛି ସେଥିପାଇଁ ଆଜି କହୁଛି ଯେତେବେଳେ ଆମର ପିଲାମାନେ ଯାଇଥିବେ ଦୂରକୁ କାମ କରିବା ପାଇଁ ସେଇଠି ତାଙ୍କୁ କିଏ ଟର୍ଚର୍ କରୁଥିବ ତାଙ୍କ ଠିକାଦାର ହଉ କି ତାଙ୍କ ମ୍ୟାନେଜର ହଉ କି ତାଙ୍କେ ପଇସା ପାଉନଥିବେ କି ଘର ଭଡ଼ା ଦେଇପାରୁନଥିବେ ଗୋଟେ ଘରେ ବନ୍ଦ କରି ମାଡ଼ ମାରିବା ଏସବୁ ବହୁତ ଗୁଡ଼ାଏ ଭିଡ଼ିଓ ଆପଣମାନେ ଦେଖିଛନ୍ତି ଆଉ ମୁଁ ସେଗୁଡ଼ାକ ବହୁତ ଆଜ୍ଞା ପାଖରୁ ଆଜ୍ଞା ଫିଲ୍ କରିଛି ତ ଏସବୁ କଥାରୁ ଆମକୁ ନିଜେ ନିଜେ ଭାବୁ କି ଯଦି ବାହାର ରାଜ୍ୟରେ ସେମାନେ କନଷ୍ଟ୍ରକ୍ସନ୍ ବସେଇ ପାରୁଛନ୍ତି କମ୍ପାନୀ ଖୋଲି ପାରୁଛନ୍ତି ଆମର ପିଲାମାନେ ଏତେ ଟ୍ୟାଲେଣ୍ଟେଡ୍ ସେଠି ଯାଇ କାମ କରୁଛନ୍ତି ସେମିତିଆ କମ୍ପାନୀଟେ ଆମ ରାଜ୍ୟରେ କାହିଁ ହେଉନି ଏତେ ଏତେ ଟଙ୍କା ଆମ ସରକାର ଖର୍ଚ୍ଚ କରୁଛନ୍ତି କେଉଁଠି ବଡ଼ ବଡ଼ ପୋଲ ବନାଉଛନ୍ତି କେଉଁଠି ଗଛ ଲଗାଉଛନ୍ତି କେଉଁଠି କାଠ କଲର କରୁଛନ୍ତି ଆଜ୍ଞା ସେସବୁ ଅପେକ୍ଷା ଜଣଙ୍କର ଘର ଚଳିବା ସବୁଠୁ ଇମ୍ପୋର୍ଟାଣ୍ଟ ତା ବୋଇଲେ କ'ଣ ଜବ୍ କାର୍ଡ଼ କଥା ତ ନ କହିବା ଭଲ ଆଜ୍ଞା ସେ ବିଷୟରେ ପାଟି ଫିଟେଇବି ତ ବହୁତ ଆଜ୍ଞା ଖରାପ ହେଇଯିବ ସେ ଜବ୍ କାର୍ଡ଼ ଖାଲି ଜବ୍ କାର୍ଡ଼ ନାଁକୁ ମାତ୍ର ସେଥିରେ କେତେ କାମ ହେଉଛି କିଏ କେତେ କାମ କରୁଛନ୍ତି କି ଲୋକ କାମ କରୁଛନ୍ତି ମେସିନ୍ କାମ କରୁଛନ୍ତି ସେଇଟା ଆପଣ ଜାଣିଛନ୍ତି ଛାଡ଼ନ୍ତୁ ଆଜ୍ଞା ସେଇଟା ପର କଥା କିନ୍ତୁ ଯଦି ଆମ ପିଲାମାନେ ଏତେ ମାତ୍ର ଟ୍ୟାଲେଣ୍ଟେଡ୍ ହେଇକି ବାହାରେ ଯାଇ କାମ କରିକି ବାହାର ରାଜ୍ୟକୁ ବଡ଼ ଲୋକ କରିପାରୁଛନ୍ତି ତାହେଲେ ଆମ ରାଜ୍ୟରେ କ'ଣ ପାଇଁ କି ରହିବ ନାହିଁ କୌଣସି କମ୍ପାନୀ କିଏ କହିଲା ରହିବନି ରହିବ ନା ଆଉ ଅଛି ବଢ଼ିଆ ଅଛି ଚାଙ୍ଗା ଅଛି ଚାଲନ୍ତୁ ଦେଖିବେ ଆପଣ ଏଇଟାକୁ ଦେଖି ଭାବୁଥିବେ ମୁଁ କେଉଁ ଫିଲ୍ମର ଫାଇଟିଂ ସିକ୍ୱେନ୍ସର ସେଟ୍କୁ ନେଇଯାଇଛି ନାଇଁ ଆଜ୍ଞା ଏଇଟା ବି ଦିନେ ଓଡ଼ିଶାର ଗର୍ବ ଆଉ ଗୌରବ ଥିଲା ଆଉ ଆମ ମୁଖିଆଙ୍କ ବାପାଙ୍କର ସ୍ୱପ୍ନ ବି ଥିଲା ଆଉ ଯେଉଁ ସ୍ୱପ୍ନକୁ ସାକାର କରିକି ସେ ଏଡ଼େ ସୁନ୍ଦର ଓଟିଏମ୍ କମ୍ପାନୀ କରିଥିଲେ ଯେଉଁଥିରେ ହଜାର ହଜାର ଲୋକ କାମ କରୁଥିଲେ ଭାବନ୍ତୁ ଗୋଟେ ଏଡ଼େ ବଡ଼ ମାତ୍ର କମ୍ପାନୀ ଅନିର୍ଦ୍ଦିଷ୍ଟ କାଳ ପାଇଁକି ବନ୍ଦ ହେଇକି ପଡ଼ିଗଲା ସେଥିରେ କେତେ ମେସିନ୍ ଗୁଡ଼ା ପଡ଼ିଥିବ କେତେ ସାରଞ୍ଜାମ ପଡ଼ିଥିବ ଆଉ ସେ ସାରଞ୍ଜାମ ମେସିନ୍ର ଅବସ୍ଥାଟା ତ ଆପଣ ଦେଖିଲେ ହେଲେ ମୁଁ ଗୋଟେ କଥା ବୁଝିପାରୁନି ଯେତେବେଳେ ଏଠି ଛାତି ପିଟିକି ସମସ୍ତେ କାନ୍ଦୁଛନ୍ତି ହାଏ ହାଏ କ'ଣ ହେଲା ଆମର ଦେଶର ଲୋକମାନେ ଆମ ରାଜ୍ୟର ଲୋକମାନେ ବାହାରେ ଯାଇ କେତେ ହିନସ୍ଥ ହେଉଛନ୍ତି ତାଙ୍କେ ଡାକି ଆଣ ତାଙ୍କୁ ପଇସା ଦିଅ ତାଙ୍କେ ଏତା କର ଏଇଟା କାହିଁ ମିଛ କାନ୍ଦଣା ବା ଏଇଟା କାଇଁ ଏଇଟା ବେକାରଟାରେ ରଡ଼ି ପକଉଛ ଫାଲତୁ କଥାରେ ଆରେ ତମର ଯଦି ଏତେ ନୁହ ବୋହି ଯାଉଛି ମୁଁ କହିବି ତ ସେଇଟା କୁମ୍ଭୀର କାନ୍ଦଣା ଆଉ ତମ ଭାଷାରେ ଯଦି ସେଇଟା ଠିକ ବୋଲି ବୋଲେ ଭାବୁଛ ସତରେ ଆତ୍ମୀୟ ଦେଖେଇ କାନ୍ଦୁଛ ତାଙ୍କ ପାଇଁ ତମର ଦର୍ଦ ଅଛି ତାହେଲେ ଏଇ କମ୍ପାନୀ କୁଷ୍ଟିଆଟା କ'ଣ ପାଇଁ କରୁନ ବର୍ଷ ବର୍ଷ ଧରିକି କଳଙ୍କି ଲାଗିକି ଏଡ଼େ ସୁନ୍ଦର କମ୍ପାନୀ ପଡ଼ିଛି ଯେଉଁଥିରେ ହଜାର ହଜାର ଲୋକ ଚଳିପାରିବେ ହଜାର ହଜାର ଲୋକଙ୍କ ଫ୍ୟାମିଲି ଚଳୁଥିଲା ବି ଆଉ ସବୁଠୁ ଦୁଃଖ କଥା କ'ଣ ଜାଣିଛନ୍ତି ଯେତେବେଳେ ସେ କମ୍ପାନୀଟା ବନ୍ଦ କରିଦେଲେ ବହୁତ ଶ୍ରମିକଙ୍କର ଟଙ୍କା ବି ଆଜି ପର୍ଯ୍ୟନ୍ତ ସେମାନଙ୍କୁ ମିଳିନି ଆଉ ସେମାନେ କି ଅବସ୍ଥାରେ ଅଛନ୍ତି ନିଜେ ଦେଖନ୍ତୁ ଚାକିରି ଗଲା ଭାରି ଆମେ ଏଠି ହଇରାଣରେ ରହିଲୁ ବାବୁ ବି ମରିଗଲେ ଆଉ ଅସୁବିଧାରେ ଅଇଗା ବି ଅସୁବିଧାରେ ଆମ ପଇସା ପତ୍ର କିଛି ଓଟିଏମ୍ ଶୁଣିଲା ନାହିଁ ନା ଦେଲାନି ଆଜ୍ଞା କେଡ଼େ ଦୁଃଖର କଥା ମାତ୍ର ଦେଖନ୍ତୁ ତାଙ୍କ ଆଜ୍ଞା ଚାଲି ବି ଗଲେ ତାଙ୍କେ ଟଙ୍କା ମିଳିଲାନି ଆଉ ତାଙ୍କ ଘରର ଅବସ୍ଥା ତାଙ୍କୁ ଦେଖି ତ ବୁଝିପାରୁଥିବେ ସେମାନେ କି ଅବସ୍ଥାରେ ଅଛନ୍ତି 2001 ଏ ଓଟିଏମ୍ଟା ବନ୍ଦ ହେଲାଣି କାହିଁ ଆମ ସରକାରଙ୍କର କେବେ ଆଜ୍ଞା କି ନିଦ ଭାଙ୍ଗୁନି ସେଇଟାକୁ ଟିକେ ଷ୍ଟାର୍ଟ କରିବା ନା ନା କୋଉଠି ନୂଆ ଘର ବନା ହେଇଯିବ ସ୍କୁଲ ମରାମତି ହବ ସେ ଟଙ୍କା କୋଉଥିରୁ କରିବେ ସେଇଟା ତାଙ୍କର ଚିନ୍ତା ଶୁଣୁନାହାନ୍ତି ଏନେ କହିବେ ସାର୍ ଦୁର୍ଭାଗ୍ୟଜନକ ବିଷୟ ଏଠି ରାଜ୍ୟ ସରକାରଙ୍କର କୌଣସି ଆନ୍ତରିକତା ନାହିଁ ଯେ କିଭଳି ଭାବରେ ଲୋକଙ୍କର 13,000 କର୍ମଚାରୀ ଏପର୍ଯ୍ୟନ୍ତ ଛଟେଇ ହେଇଛନ୍ତି 13,000 ତାଙ୍କର କର୍ମଚାରୀ ଛଟେଇ ହେଇକି ରହିଛନ୍ତି 13,000 ମାନେ ତୁମେ ମାନେ 13,000 ଫ୍ୟାମିଲିକୁ ରାସ୍ତା କଡ଼ରେ ଛାଡ଼ି ଦେଇଛ ସେମାନେ ଖାଇବେ କେମିତି ବଞ୍ଚିବେ କେମିତି ତାର କାହାର ଚିନ୍ତା ନଥିବ ନାଇଁ ତମେ ତ ଟଙ୍କିକା ଚାଉଳ ଦେଇଛ
ତାଙ୍କେ ସେ ଚାଉଳକୁ ହାଣ୍ଡିଆ କରିକି ପିଇକି ଶୋଇବେ, ଆଉ କେଣ ଚିନ୍ତା। ଆଉ ଆପଣଙ୍କର ହେଲେ ଦରକାର ପଡ଼ିବ ପାଞ୍ଚ ବର୍ଷରେ ଥରେ ଆଉ ଗାଡ଼ିରେ ତେଲ ମାରିଦେବେ, ତାପରେ ସେ ତ ପତାକା ଧରି ବୁଲିଲେ, ଆଉ କେଣ ଦରକାର ଆପଣଙ୍କର କେଣ ଯାଇଛି। କେବେ କେହି ଭାବିଛନ୍ତି ଯେ ଏଇ ଯୋଉ 13,000 ଫ୍ୟାମିଲି କେମିତି ଚଳିଥିବ ତାପରେ? ଆଜ୍ଞା, ବାକି ଦରମା ମିଳିବ ବୋଲି ଜାଗ୍ରତ କରି କରି କେତେ ଲୋକ ମରି ବି ସାରିଲେଣି, ଆହୁରି କେତେ ଲୋକ ସୁଇସାଇଡ୍ କରିଦେଇଛନ୍ତି। କ'ଣ ପାଇଁ ଯେତେବେଳେ ଗୋଟେ କମ୍ପାନୀରେ ଚାକିରି କରୁଥିବେ, ମୁଁ ଜେନୁଇନ୍ କଥାରେ ମୋତେ ଫିଲ୍ ହେଉଛି କି ଏମିତି ବହୁତ ଲୋକ ଧାର ଉଧାର ହାତ ଧାରି ଆଣିଥିବେ ଯେ ଆଣିଲେ ମୋର ଦରମା ମିଳିଲେ ଦେଇଦେବି, ଏଇଟା ମିଳିଲେ ଦେଇଦେବି, ସେଇଟା ମୋତେ ଭାବନ୍ତୁ। ସେଇଟା କେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ କି ମିଳିବ ନାହିଁ, କେବେ ମିଳିବ କିଏ ଜାଣିନାହିଁ, ତାହେଲେ ସେ ଲୋକ କ'ଣ କରିବ? ସୁଇସାଇଡ୍ କରିଦେଇଛନ୍ତି। ଆପଣ ତାଙ୍କ ଘର ଲୋକଙ୍କୁ ତାଙ୍କ ଘର ଲୋକ ଫେରେଇ ଦେଇପାରିବେ? ମୁଁ ଏତେ କଥା କାହାକୁ ଆଜ୍ଞା କହୁନି, ମୁଁ ଗୋଟେ କଥା କହୁଛି, ଯଦି ଆମ ସରକାର ଏତେ ଜାଗ୍ରତ, ଏତେ ଲୋକଙ୍କୁ କାମ ଦେବା ପାଇଁ ଇଚ୍ଛୁକ, ଆହୁରି ଯୁବପିଢ଼ି କେମିତି ଆଗକୁ ବଢ଼ିବ, କେମିତି ଆମର ରାଜ୍ୟ ଡେଭଲପ୍ କରିବ ଏତେ ଚିନ୍ତା କରୁଛନ୍ତି, 13,000 ଫ୍ୟାମିଲିକୁ ଭସେଇଲା ବେଳେ ଥରୁଟେ ଭାବିଲେନି? ଭାବନ୍ତୁ, ଆପଣ ଏବେ କହିବେ ଲସ୍ରେ ଚାଲିଥିଲା, କୋଉଟା ଗଭର୍ଣ୍ଣମେଣ୍ଟର ମୋତେ କାଗଜ ଗୋଟେ ଦେଖାନ୍ତୁ ଯେ ଆପଣ କହିବେ ସେ କାଗଜପତ୍ର ଅନୁସାରେ, ମାନେ ମୁଁ ରିଆଲିଟି କଥା କହୁନି, ରିଆଲିଟି ଅନୁସାରେ ପୁରା ଟୋଟାଲ ଚଳୁ, କାଗଜପତ୍ର ଅନୁସାରେ କେତେଟା ଜାଗା ପ୍ରଫିଟ୍ ଦେଖେଇଥିବେ? ସବୁଠି କହିଥିବେ ଲସ୍ ହେଇଗଲା, ଏମିତି ହେଇଗଲା, ସେମିତି ହେଇଗଲା, ସେମିତି ହେଇଗଲା, ଆଉ ଏମିତି ସେମିତି ହେଇଗଲା, ତ ଏଇଟାକୁ କ'ଣ ପାଇଁ ବନ୍ଦ କରିଦେଲେ? ଆଉ ଏବେ ଯଦି ଆପଣ ରାଜ୍ୟ ଲୋକମାନଙ୍କ ପାଇଁ ଚିନ୍ତା କରୁଛନ୍ତି, କୋଭିଡ ଆମକୁ ଦେଖେଇଦେଲେ ଆଖିରେ ଆଙ୍ଗୁଠି ଗେଞ୍ଜି କି ଆମର ଲୋକମାନେ ବାହାରେ ଯାଇକି ଅବସ୍ଥା ହେଉଛନ୍ତି, ସେଥିପାଇଁ ଆପଣ ଯଦି 5%ର ଦର ଥାନ୍ତା, 2001 ସେଇଟା ବନ୍ଦ ହେଲାଣି, ଆଉ ସେଥିରେ ପୁଣି ଦୁନିଆ ଟଙ୍କା ଖର୍ଚ୍ଚ ହେଇଥିବ, ଆଉ ସେଇଟା ମାନେ ଗୋଟେ ଏଡ଼େ ବଡ଼ ଲୋକଙ୍କର ଡ୍ରିମ୍ ଥିଲା, ତାହେଲେ ଆପଣ ଏଇଟାକୁ ଷ୍ଟାର୍ଟ କରିନଥାନ୍ତେ? ଆକୁ ନେଇକି କେମିତି ରାଜନୀତି ହେଉଛି ସେଇଟା ଦେଖନ୍ତୁ। ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ, ସରକାର ମଧ୍ୟ ଯାହା ବକେୟା ପଇସା ରହିଛି ତାକୁ ଦେବା ପାଇଁ ମଧ୍ୟ ଆଫିଡେଭିଟ୍ ଜରିଆରେ ଏକଥା କହିଛନ୍ତି। ଯେହେତୁ ଏଇଟା ସବଜୁଡିସ୍ ରହିଛି, ନିଷ୍ପତ୍ତି ହେଇନି, ତେଣୁକରି ଏହା କାର୍ଯ୍ୟକାରୀ ହେଇପାରୁନାହିଁ। ସାର୍, ଏଇଟା ଖାଲି ବାକି ଥିଲା ନା, ବୋଲେ ଆମକୁ ଶେଷରେ ସମାନେ ଆଇନ ପାଠଟା ପଢ଼ିବେ, ଏଇଆ ତ? ଆମ ମନ୍ତ୍ରୀ ସାର୍ ପୁଣି କିଅ କହିଲେଣି ଶୁଣନ୍ତୁ, ଯୋଉଟା ଚାଲି ପାଇଲାନି ସେ ରୁଗ୍ଣ ହେଇଗଲା, ତାକୁ ଆଉ ପୁନର୍ବାର ରିଭାଇଭ୍ କରିବାର ସରକାରଙ୍କ କୌଣସି ବିଚାର ନାହିଁ ବର୍ତ୍ତମାନ? ନା ନା, ଏଇଟା ବିଚାର ନାହିଁ, କିନ୍ତୁ ମୁଁ ଏମିତି ବହୁତ ଜାଗା ପ୍ରୁଫ୍ ଦେଖେଇଦେବି, ଗୋଟିଏ ଜାଗାକୁ 5 ବିଲ୍ କରିକି ଚଳୁ କରୁଛନ୍ତି, ସେଇଟା କୋଉ ରିଭାଇଭ୍ରେ ଥିଲା ସେଇଟା ଟିକେ ମୋତେ କହିପାରିବେ? ନା, ଏଠି ସବୁ କୋଉଠି ନିଆଁ ଜଳୁଛି ସେଠି ହାତ ସେକିବା ପାଇଁ, ମାନେ ରାଜନୀତି କରିବା ପାଇଁ ସମସ୍ତେ ଚାଲି ଆସନ୍ତି, କିନ୍ତୁ ପ୍ରାକ୍ଟିକାଲି ଗରିବ ଲୋକମାନେ କୋଉଥିରେ ଉପକୃତ ହେବେ ସେଇଟାକୁ ନେଇ କେହି କେବେ ଚିନ୍ତା କରିନି, ଆଉ ଏଇଟା ମୋ ଗ୍ୟାରେଣ୍ଟି। ମୁଁ ଭାଇ କିଛି ବୁଝୁନି ଏତେ ସବୁ କଥା, ମୋ ମୂର୍ଖ ମୁଣ୍ଡରେ ଗୋଟେ କଥା ପଚାରୁଛି, ଇଏ ଅଦାଲତ ପର୍ଯ୍ୟନ୍ତ କାହିଁକି ଗଲା ସେଇଟା ମାତ୍ର ମୁଁ ଜାଣିପାରୁନି। ଆହୁରି ଗୋଟେ କଥା ଜାଣିଛନ୍ତି, ମାନେ କଷ୍ଟ ଯେତେବେଳେ ଆସେ ଗୋଡ଼େଇ ପଡ଼େ ଆସେ, ସେରେ ଯେଉଁ କଥା ନଥାଏ, ସେଇଠି ଯେଉଁ କମ୍ପାନୀରେ ଯେଉଁ ଲୋକମାନେ କାମ କରୁଥିଲେ ତାଙ୍କେ ତାଙ୍କ ଭିଟାମିଟି ଭାବିକି ସେ ଓଟିଏମ୍ର କ୍ୱାର୍ଟର୍ରେ ଯେଉଁ ରହିଥିଲେ କି ଏବେ ଯେଉଁ ଅଛନ୍ତି କି ଅବସ୍ଥାରେ ଅଛନ୍ତି, 1200 କ୍ୱାର୍ଟର୍ରେ ଏଠି ଶ୍ରମିକମାନେ ଯେଉଁ ରହୁଛନ୍ତି, ଯେଉଁ କାଳାତିପାତ କରୁଛନ୍ତି, ସେମାନେ ତାଙ୍କର ଜୀବନଶୈଳୀ ଅତି ମିଜରେବୁଲ୍, ଯାହା କହନ୍ତି ବହୁତ ନିମ୍ନମାନର ଜୀବନଶୈଳୀରେ ସେମାନେ ଚଳୁଛନ୍ତି। ଆମେ ବି ଆଶା କରୁଛୁ ସେ ନିଶ୍ଚୟ ତାଙ୍କର ବାପାଙ୍କର ଯେଉଁ ସୁନାର ଯେଉଁଟା ଥିଲା, ମାନେ କଳସ ଭଳି ଓଟିଏମ୍, ତାକୁ ଯେମିତି ପୁନରୁଦ୍ଧାର କରନ୍ତୁ। ହେଇପାରିବନି ମ୍ୟାଡ଼ାମ, ଆପଣ ଚାହୁଁଛନ୍ତି, ମୁଁ ବି ଚାହୁଁଛି, ବହୁତ ଲୋକ ବି ଚାହୁଁଥିବେ, କିନ୍ତୁ ଏଠି ପରା କଲା ଲୋକ ମନା କରିଦେଲେ, ଆଉ କ'ଣ ହବ, ଆଉ କିଛି ହେଇପାରିବନି। କିନ୍ତୁ ଏତିକି କଥାରୁ ମୁଁ ଗୋଟେ କଥା କହିବି କି ଏଠି ତାଙ୍କେ ଓଟିଏମ୍ ବନେଇଲେ, ତାଙ୍କେ ବନ୍ଦ କରିଦେଲେ, ସେଠି ବିରୋଧୀ ଦଳମାନେ ରାଜନୀତି କରିଦେବେ, ଆହୁରି ଯେଉଁମାନେ ଡିପାର୍ଟମେଣ୍ଟରେ ଅଛନ୍ତି ସେ ତାଙ୍କ ମନ୍ତବ୍ୟ ଦେଇଦେବେ, ଯେମିତି ଦେଇଦେଲେ କୋର୍ଟ କଥା, କୋର୍ଟ କଚେରୀ ଭାଇ ଦେଖେଇଲେଣି ମୁଣ୍ଡ ଟିଣ, ଆହୁରି ତାପରେ ଯେଉଁମାନେ ଅପେକ୍ଷା କରିଛନ୍ତି ଯେ ଏଇଟା ଫିଟିବ, କି ଅପେକ୍ଷା କରିଛନ୍ତି ଆମେ କାମ କରିଥିବା ପ୍ରାପ୍ୟ ଆମକୁ ମିଳିବ, ସେମାନେ ଏଇ ଦୁନିଆରେ ଆଉ ରହିବେନି, ଆଉ ଅଧା ଲୋକ ଚାଲିଗଲେଣି, ଏଇଟା ହେଉଛି ତାର ନିଚ୍ଛକ ସତ କଥା। ଖରାପ ଲାଗିଲେ ବି ଆମକୁ ଏଇଟାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। କିନ୍ତୁ ଆଜ୍ଞା, ମୁଁ ସରକାରଙ୍କୁ ଗୋଟେ ଅନୁରୋଧ କରିବି ଆଜ୍ଞା, ଆପଣଙ୍କର ଯଦି ବି ଆପଣମାନେ କହୁଛନ୍ତି କି ଆପଣଙ୍କର ସେଇଟା ଲସ୍ ପ୍ରୋଜେକ୍ଟ ହେଲା ନାହିଁ, ବନ୍ଦ ହେଇଗଲା ସବୁ ଆଜ୍ଞା, ପରେ ବି ମୁଁ ଗୋଟେ କଥା କହିବି କି ଏଠି ବହୁତ ଯେତେ ଯାକ ଯୋଜନା ହେଉଛି ସବୁ ଲସ୍, ତାପରେ ବି ଆପଣ କରୁଛନ୍ତି, ପ୍ଲିଜ୍ ପାରୁଛନ୍ତି ଯଦି ଏଇଟାକୁ ବି ଷ୍ଟାର୍ଟ କରନ୍ତୁ। ମୁଁ
ମାନେ ମୁଁ ଏତିକି ତ କହିବି ଏଟା କେବେ ଲସ୍ରେ ଯାଉନଥିବ, ହୁଏତ ବଡ଼ ବଡ଼ିଆ ମାନଙ୍କ ପକେଟ୍ ପୁରା ହେଉନଥିବ, ସେଥିପାଇଁ ଏଇଟାକୁ ଲସ୍ କରିକି ବନ୍ଦ କରାହେଉଛି। କିନ୍ତୁ ଏଥିରେ ବହୁତ ଲୋକମାନଙ୍କର ମାନେ ହଜାର ହଜାର ଲୋକମାନଙ୍କ ଫ୍ୟାମିଲି ଡିପେଣ୍ଡ କରୁଛି, ବହୁତ ଲୋକଙ୍କର ଭାବନା ଯୋଡ଼ି ହେଇଛି, ବହୁତ ଲୋକଙ୍କର ସେଣ୍ଟିମେଣ୍ଟ ଆ ସହିତ ଜଡ଼ିତ ଅଛି। ଆଶା କରୁଛି ଆପଣ ତାକୁ ସମ୍ମାନ ଦେଇକି ଚେଷ୍ଟା କରିବେ ଏ କମ୍ପାନୀକୁ ଖୋଲିବା ପାଇଁ। ମୁଁ ଜାଣିନି ଖୋଲିବେ କି ନାହିଁ, ତାକି ଆଶା ରଖୁଛି। ଆଶାରେ ତ ଆଶାରେ ସବୁବେଳେ ରହିବାକୁ ପଡ଼ିବ, ଖରାପରେ ମୁଁ ଆପଣମାନଙ୍କ ପାଖରେ ଛିଡ଼ା ହେବି, ଆଉ ଆଶାରେ ବି ଆପଣଙ୍କ ସହିତ ଆଶା ହିଁ ହେବି।